ତ ତାପରେ ସେ ଏରା ମୋତେ କାଣା କେନ୍ କେନ୍ତା ତି ଫଟୋ ଉଠୁଛୁ ହଁ ମୁଁ ଭାବୁଛି ନାଇଁ ଦେଖି ପାଇବା ତ ଜଗଜଗ ଭାଙ୍ଗିରେ ବାହାରି ଗଲା ସାର୍ ବାହାରିକି ଗୋଡ଼କୁ ପହଞ୍ଚିବାକୁ ଲାଗିଲେ ଫାଇଁ ପାଇଁ ଆରେ କ୍ୟା ହୋ ଗୟା ହଉ ଆରେ ଆରେ ଓଦା ଓଦା ଥାଏ ଦରଦ ଲେଖେ ଲାଗ୍ତା ଥା ମାଡ଼ି ଦିଆ ଗନ୍ଧ ଗନ୍ଧା ଗୟା ହଉ ଏନ୍ତାକି ଯଦି ସେମାନେ ପହଞ୍ଚିଦେବେ ମନେ ପଡ଼ୁ ନାଇଁ ଲାଗିଲେ ମୁଁ ଯାହା ଯେତିକି କହିଲି ହଉ ତାପରେ ପହଞ୍ଚିଦେବ ତ ସେଇଟା ବି ବଢ଼ିଆ ଲାଗିଲା ମୋତେ ବହୁତ ବଢ଼ିଆ ତାଙ୍କର ବହୁତ ବଢ଼ିଆ କମେଡ଼ି ତାଙ୍କର ବହୁତ ବଢ଼ିଆ ଲାଗେ ମୋତେ ହ୍ୟାଲୋ ହାଇ ନମସ୍କାର ମୁଁ ଗୌରବ ମାନଙ୍କୁ ସ୍ୱାଗତ କରିଛି ମୋର ଗୌରବ କୁମାର କେଡ଼ି ଯେବେ ସୋ ଆଜି ଆମେ ପୁରୁଣା କଳାକାର ଇତିହାସ ଉପରେ ଆଧାରିତ ଏକ କାଳ୍ପନିକ ଘଟଣାକୁ ଆଧାର କରି ଏକ ଷ୍ଟୋରି ଶୁଣିବାକୁ ଯାଉଛି ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ଆପଣମାନଙ୍କୁ କହି ରଖୁଛି ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ କାହିଁ କରୁନାହାନ୍ତି ଲାଇକ୍ ଗୋଟେ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ସବସ୍କ୍ରାଇବ୍ କରିକି ତାହା ପୁଣି ଘଣ୍ଟିକୁ ପ୍ରେସ୍ କରିକି ଠେଙ୍ଗ ଠାଙ୍ଗ ଠେଙ୍ଗ ଠାଙ୍ଗ ଯାହାକୁ ପାରୁଛନ୍ତି ବାଡ଼େଇ ଦିଅନ୍ତୁ ତାପରେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ରୋମାଣ୍ଟିକ କଥା କହିବି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆମର ଯାହାକି ମୋତେ ସମସ୍ତେ କମେଡ଼ି ବି କରୁଥିଲେ ଭାରତ ତୁମେ ଓଡ଼ିଆ ପିଲା ହିଁ ମାନେ ଓଡ଼ିଆ ପିଲା ହେଇକି ସମ୍ବଲପୁରୀ କମେଡ଼ି କରୁଛ ଆଉ ବଢ଼ିଆ ବହୁତ ହେଲେ ବଢ଼ିଆ ଲାଗୁଛି ତୁମର ଓଡ଼ିଆ କମେଡ଼ି ଏହାର ବି କରନ୍ତୁ ଆପଣ ସମ୍ବଲପୁରରେ ବି କରନ୍ତୁ ତ ବହୁତ ମାନେ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏ କମେଣ୍ଟ କରିଥିଲେ ତାପରେ ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ଯିବା ହେଲେ ଜଣଙ୍କର ଆଜି ମୁଁ ଷ୍ଟାଟସ୍ ଦେଖୁଥିଲି ସରି ଷ୍ଟାଟସ୍ ନୁହେଁ ତ ସେଇଟା ଇନଷ୍ଟାଗ୍ରାମ୍ର ଗୋଟେ ରିଲ୍ସ ଦେଖୁଥିଲି ସେ କହୁଛି ମରିଜିମି ଧନ ତୋର ଲାଗି ମୁଇଁ ମରିଗଲେ କେନ୍ତା ହେବା ଏଇ ପ୍ରକାର ଅଛି ମାନେ ସେ ପିଲା କହିଲା ମରିଯିବି ଧନ ତୁ ଯଦି ମୋତେ ଧକା ଦେବୁ ମରିଯିବି ମୁଁ ତୋର ଲାଗି ଧନ ମରିଯିବି କିନ୍ତୁ ମରିଗଲେ କାଣ ହେବା ମରିଗଲେ କାଣ ହେବା ଝିଅ ତାର ଉପରେ ଆନ୍ସର୍ ଦେଇଥିବା ମାନେ ତାର ପରେ ଝିଅଟା କାଣ ଆନ୍ସର୍ ଦେଇଥିବା ଏଇଟା ତୁମ ରିଆକ୍ସନ୍ ଥିବା ନା ତ ଝିଅଟା ଆନ୍ସର୍ ଦେଲା ତାର କ୍ୱେଶ୍ଚିନ୍ରୁ ତୁ ମରିଗଲେ ଭଲ ହେବା ପିଲା କହିଲା କେନ୍ତା କରି ଭଲ ହେବା ହଉ ମୁଇଁ ମରିଗଲେ ତୁ କାନ୍ଦବାର କଥା ବିଧବା ଭତ୍ତା ପାଇବୁ କି ନାହିଁ ଚିନ୍ତା କରିବାର କଥା ମରିଗଲେ ଭଲ ହେବା କେନ୍ତା କରି ତାପରେ ଝିଅ କହିବ ସେଇଠି ତୁଇ ମରିଗଲେ ମୁଁ ବୁଝି ଖାଇମି ନା ହେତିର୍ ଲାଗି ବେଲେ ମୁଁ ଭଲ ହେବା କାଁ କରି ଭଲ ହେବା କେନ୍ତା କରି ମୁଁ ମରିଗଲେ ଭଲ ହେବା କେନ୍ତା କହିବା ପିଲା ତାପରେ ଝିଅ କହିବା ତୁମେ କିଛି ବୁଝି ନାଇଁ ପାରବାର ହଉ ତୁମେ ମଲେ ମୋତେ କେତେ ସୁବିଧା କରିଦେଉଛ ଏଟା ମୁଇଁ ଜାଣିଛି ତାପରେ ପିଲା କହିବା କେନ୍ତା କେନ୍ତା ହଉ ମୁଇଁ ମରିଗଲେ ତ ସୁବିଧା କେନ୍ତା କରିବା ତାପରେ ଝିଅ କହିବ ତୁଇ ମରିଗଲେ ସୁବିଧା ହେବା ଆମେ ଦୁଇ ଜଣ ଲୋକ ଅଛୁ ତୁଇ ଗୋଟେ ମରିଗଲେ ମୁଁ ଏକା ଯିମି ତାକେ ତୁଇ ତ ମରିଯିବୁ ମୁଁ ଷ୍ଟାଇଲ୍ ବି ମାରିକରି ନୂଆ ନୂଆ ପଠେଇ ପାରିବି ବୁଝିଲେ ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଯାଇଛ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକେ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର କାଣା ହେସି କି ସେମାନେ କହିବେ କି ତୋତେ ଭଲ ପାଏ ମୁଁ ଶହେରୁ ଶହେ ଶହେରୁ ଶହେ କେନ୍ତା କରି ଭଲ ପାଉଛୁ ହଉ ତୁଇ ଯଦି ପାରିଥିବ ତୁ ଏକ ଦୁଇ ତିନି ଚାରି ଲେଖି ଦେଉଛୁ ମୁଁ ଗୁଣି ହେଲେ ପାଇଥିବି ଶହେରୁ ଶହେ ଗୁଣିଲା ବେଳେ ଶହେ ଦୁଇଶହ ତିନିଶହ ଏନ୍ତା ବହୁତ ସାରା ହେଇଯିବା ନା ଗୁଣି ହେବା ଏନ୍ତା ତ ମିଲିଅନ୍ ପରେ କାଣା ହେବା ଲକ୍ଷ ପରେ ଆମେ ଜାଣିଛୁ ମିଲିଅନ୍ ହେବା ମିଲିଅନ୍ ପରେ ଜାଣିଛୁ କରୋଡ଼ ହେବା କରୋଡ଼ ପରେ ତାର ପରେ କାଣା କାଣା ଯେ ହେବା ସେଇଟା ସିଏ ହିଁ ଜାଣିଛି ସାଉଥ୍ ଇଣ୍ଡଷ୍ଟ୍ରି ଟିକେ ସାଉଥ୍ ଇଣ୍ଡଷ୍ଟ୍ରି ତାଙ୍କର ପ୍ରଡ୍ୟୁସର କପ୍ରଡ୍ୟୁସର ଡାଇରେକ୍ଟର କପ୍ରଡ୍ୟୁସର ଡେଞ୍ଜର ଡେଞ୍ଜର ଅଛନ୍ ଆଉ ଏଇ ତାଙ୍କ ଷ୍ଟାଇଲ୍ରେ ଗୋଟେ ମନେ କରୁଛେ ସେ ପୁରୁଣା ଦାସ କାଳିଦାସର ଗୋଟେ ଫିଲ୍ମରେ ସୁଟିଂ କରିଥିଲେ କାଳିଦାସର ଆଉ ସେ ଫିଲ୍ମ ଇଣ୍ଡଷ୍ଟ୍ରି କାଳିଦାସ କହିଲା ମାନେ ତାକେ ଡାଇରେକ୍ଟର କହିଲେ କି ତୁଇ ଏନ୍ତା କହିବୁ ଏନ୍ତା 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 ଯେନ୍ଟା କାଳିଦାସ ନିକେ ସେଇଟା ମାନେ ଡାଇରେକ୍ଟ ଗଲା ଇଣ୍ଡଷ୍ଟ୍ରିକେ ଫିଲ୍ମ ସୁଟିଂ ଷ୍ଟାର୍ଟ କରୁଥ ଡାଇଲଗ୍ ତ ଡାଇରେକ୍ଟର ତାକେ କହିଥିଲା କି ତୁଇ ଏଇ ଭଳିଆ କହିବୁ କାଣା କହିବୁ କି ଆଳୁ ଗୋଟେ ସାରୁ ଗୋଟେ ଆଳୁ ଖଣ୍ଡେ ସାରୁ ଖଣ୍ଡେ ଏଇ ପ୍ରକାର ଥିଲା ଡାଇଲଗ୍ ଆପଣ ଭାବୁଥିବେ ସାଉଥ୍ ଇଣ୍ଡଷ୍ଟ୍ରିରେ ଏନ୍ତା ଓଡ଼ିଆ ଡାଇଲଗ୍ କେନ୍ତା କରିହେଲା ଯେନ୍ ଫିଲ୍ମର ଡାଇରେକ୍ଟର ଯେନ୍ ଥିଲା ଏଇଟା ଓଡ଼ିଆ ଥିଲା ସେଥିର୍ଲାଗି ବେଲେ ତାକେ କାଳିଦାସକେ ଓଡ଼ିଆରେ କହିଦେଲା ଏଇଟା କହିବୁ ସେଥିର୍ଲାଗି ବେଲେ ଫିଲ୍ମ ସୁଟିଂ ନେଇ ହେଇଥିବ କିନ୍ତୁ ଆମର ଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ଫାଇଦା ଏନ୍ତା ଚାଲିଛେ କି ଜାମାନା କୋପ୍ରଡ୍ୟୁସର ବହୁତ ସାରା ବାହାରି ଗଲେଣି ଆଉ ଚ୍ୟାନେଲ୍ମାନେ ବି ବହୁତ ସାରା ବାହାରି ଗଲେଣି ଆଉ ସମ୍ବଲପୁରୀ ଭାଷା ବି ମୁଁ କଥା କହୁ କହୁ କହିଦେଲି ହଁ ଛାଡ଼ ସାଙ୍ଗମାନେ ଏଇଟା ଗୋଟେ ଫାଲତୁ କଥା ମୁଁ କହୁଥିଲି ଆଉ ମେନ୍ ପଏଣ୍ଟ କହିବା ଯିବା ସୋ ୱାନ୍ କେ ଚ୍ୟାନେଲ୍ ଆମର କମ୍ପ୍ଲିଟ୍ ହେଇଯାଇଛି 2K ହେବାକୁ ଗଲାଣି ଆଉ
ୱାନ୍ କେ ମାନେ ବହୁତ ସାରା ସପୋର୍ଟ ଆପଣଙ୍କର ମିଳିଛି। ଆଉ ଏମିତିକି ଏବେ ଚ୍ୟାନେଲ୍ରେ ଭ୍ୟୁ ଭଲସେ ଆସୁନି, ତଥାପି ବହୁତ ଖୁସି ଲାଗୁଛି। କମେଣ୍ଟ ଫମେଣ୍ଟ ଟିକେ କରୁଛନ୍ତି ସମସ୍ତେ, ହଁ ବହୁତ ବଢ଼ିଆ, ନାଇସ୍, ସୁପର, ଏମିତି ମାନେ ଟିକେ ଟିକେ ଆପଣମାନଙ୍କର ସେ ଗୋଟିଏ କମେଣ୍ଟ ଶୁଣିବାକୁ ବହୁତ ମୋଟିଭ୍ ଲାଗେ, ଆଉ ଭିଡ଼ିଓ କରିବାକୁ ବହୁତ ଲାଗେ ଆଗ୍ରହ। ଆପଣମାନେ ଲାଇକ୍ କରୁନାହାନ୍ତି, ବସ୍ ମାନେ ଏମିତି ଲାଗୁଛି କି ୟୁଟ୍ୟୁବ୍ ଛାଡ଼ିଦେବି ଆଉ ୟୁଟ୍ୟୁବ୍ କରିବିନି। ସୋ ଲାଇକ୍ କରୁଛନ୍ତି ବହୁତ ବଢ଼ିଆ, ସେୟାର୍ ସବସ୍କ୍ରାଇବ୍ ବି ଟିକେ କରୁଥିବେ, ସେୟାର୍ କରିବେ, ତା'ପରେ ଓକେ, ତା'ପରେ ଚ୍ୟାନେଲ୍ କଥା ତା'ପରେ ବଢ଼ିଲା, ତା'ପରେ ଚ୍ୟାନେଲ୍ ଟିକେ ଆଗକୁ ଗ୍ରୋ ହେଲା। ତା'ପରେ ଚ୍ୟାନେଲ୍ରେ ବହୁତ ଭିଡ଼ିଓ ସେମିତି ଟିକେ ଟିକେ ଭ୍ୟୁଜ୍ ଆସିଲା। ତା'ପରେ ମୁଁ ଷ୍ଟୋରି ଫରେ ବି କିଛି ଲେଖୁନଥିଲି, ଡାଇରେକ୍ଟ ଭିଡ଼ିଓ ବନେଇଲୁ।